ଦୁର୍ଭାଗ୍ୟ ରାଜ୍ୟର ଗୋଟିଏ ସରକାର ଅଛି ଯିଏ ତାର ପ୍ରତିଶ୍ରୁତି କେବେ ପାଳନ କରେ ନାହିଁ ଗୋଟେ ମିଛୁଆ ସରକାର ଦୁଇଟା ଉଦାହରଣ ଦେଇଥିଲି ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଲା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଦ୍ମପୁରକୁ ଆମେ ଗୋଟିଏ ଜିଲ୍ଲା କରିଦେବୁ ସେ ନିର୍ବାଚନ ଜିତିଲେ ନିର୍ବାଚନ ସରିଲା ସ୍ୱୟମ ବି ସରିବାକୁ ବସିଲା किंतु पदमपुर जिला है जिला गठन करने आगर किम कैबिनेट सब कमिटी गठन करते पुनर्गठन होता विजू बाबू समय कैबिनेट सबकमिटी होता मुझे सदस्य सदस्यी विभिन्न अंचल रू दबी गुड़ाक सब मंगा गुड़ा जाए ताकू विचार दरकार पड़ने साक्ष्य ग्रहण करते ত মুখ্যমন্ত্ৰী কৈছিল ডিচেম্বৰ সুদ্ধা হ'ব এইটো ডিচেম্বৰ আচিব বসিলা নি নৱেম্বৰ সৰি গ'লে ডিচেম্বৰ সুদ্ধা মানে টিল ডিচেম্বৰ মানে বিফৰ ডিচেম্বৰ ত ডিচেবৰ মাছৰে হ'ব ভৰি জনা পাৰু নাই দ্বিতীয় কথা হ'ল যেতিবা ঝাৰচুগুড়া উপ নিৰ্্বাচন হ'ল অঘিলি কম্যুনিটি মানুহ তহত ভোট সেইটি তুমি লোভাইপৰাই से घोषणा कले अघरिया कम्युनिटी भुवनेश्वर अधा एकर्ड जमि तिन कोटि टा अघरिया भवन निर्माण गरितेब आसेस पश्चिमओडावासी बोला भुवनेसर असुविधा हे नै निर्वाचन जितिले झारसुगुडा से प्रतिश्रुति भुलीगले अगरिया समु जाँच कर्मकर्ता ଅତେ ଲିଖିତ ଭାବରେ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଠକିଛନ୍ତି ତାଙ୍କୁ ନା ଟଙ୍କା ଦେଇଛନ୍ତି ନା ଜାଗା ଦେଇଛନ୍ତି ଅପରପକ୍ଷରେ ଜଣେ ପି ଏସ୍ ଓ ଅଛି ମୁଖ୍ୟମନ୍ତ୍ରୀଙ୍କର ସେ ଜଣେ ଅଗ୍ରିଆ ତାଙ୍କର ଏଇଠି ଗୋଟିଏ ଅନୁଷ୍ଠାନ ଅଛି ଯେଉଁମାନେ ଭୁବନେଶ୍ୱରରେ ରହି ରହୁଛନ୍ତି ଯେଉଁ ଅଗ୍ରିୟାମାନେ ତାଙ୍କର ଗୋଟିଏ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିନାହାନ୍ତି କିନ୍ତୁ ନିଷ୍ପତ୍ତି ନେଇଛନ୍ତି କାର୍ଯ୍ୟକାରୀ କରିବା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଘରିଆ ସମାଜମାନେ ସବୁ ଆପତ୍ତି କଲେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକରି ଦେଲେ ସେମାନେ ତ ଭୁବନେଶ୍ୱରର ବାସିନ୍ଦା ତାଙ୍କ ପାଇଁ ସବୁ କ'ଣ ଦରକାର ଆମକୁ ଦେବା ପାଇଁ କହିଥିଲ ଆମକୁ ଦିଅ ସେ ତାଙ୍କୁ ଦେଉନାହାନ୍ତି ତାମାନେ ମୁଖ୍ୟମନ୍ତ୍ରୀ ମିଛ କହିକରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି ଏଇଟା ପ୍ରମାଣିତ ହୋଇଛି